अलणा ओषा प्रथम अध्याय। जय जय श्री धर्म निरंजन भक्त बांधव दुख नाशन। चारि जुगरे तोर अधिकार तो बड़े आत जात तिनि पुर। तू जाहारे देव हेउ प्रसन्न दुख शोक तार करु मोचन। तोर देरे हाहुई जे जन तिनि पुरे ताकू न मिले स्थान। लेखिबि तुम्भ पूजा ओषा विधि संत से आज्ञा दिय दयानिधि। सुण हे सुजने देईण चित कहिबि अलणा ओषा चरित। एक दिने नारद मुनिवर सुखदेवंकु पचारंती गिर। जाइथिली मुहि देश भ्रमणे पथे देखिली मिली नारी गणे। प्रभात कालू सेजु उठी जाई कोठी काटिले से मुख न धोई। पीढ़ाटिए थोइले कोठी परे गुआ कौड़ी बसाई ले तहिरे। उई आसुथिले धर्म देवता हुड़हुड़ी देई सर्वबनिता। विधि विधाने बंदापना कले जे जाहा दुख मान जनाइले। से दिनटे धनु संक्रांति देखिण मो मनरे हेला भ्रांति। नारी मानंकु मु कली जिज्ञासा से कहिले एहु अलणा ओषा। भक्ति रे जे एही ओषा करिब बंध्या होइथिले पुत्र पाइब। जाहार थिब दुरारोग्य रोग ए ओषाकु कले हेब आरोग्य। निर्धन लोकंकु धन मिलिब ग्रहरिष्ट मान खंडन हेब। कह मुनि एही ओषार तत्त शुणिबाकु मोर बळुछि चित्त। सुक कहन्ति शुण हे नारद कहिबि एही ओषार संपाद। पूर्व कौशल नामे एक देश माधव पंडा द्विज करे बास। अति दरिद्रता संपत्ति नाही भिक्षा करिण कुटुंब पोषई। भारी जा झिया दुई गोटी तार बहु कष्टरे कटांती
ବାସର ବଡ଼ ଝିଅ ନାମ ଅଟେ ରୋହିଣୀ, ସାନ ଝିଅଟିର ନାମ ଦୁଲଣୀ। ମନରେ ଦୁଃଖ ନଥିବାରୁ ସୁତ, କାହାରି ଆନନ୍ଦ ନଥାଏ ଚିତ। ଦିନେ ବ୍ରାହ୍ମଣ ଭିକ୍ଷା ମାଗିଗଲା, ଧାନ ମାଣେ ବିରି ମାଣେ ଆଣିଲା। ଭାରିଜାକୁ ଚାହିଁ କହେ ସେ ଦିଜ, ପିଠା କର ମନ ହେଉଛି ଆଜ। ପିଠା କର ତୁ ଝିଅକୁ ଲୁଚାଇ, ସେମାନେ ଶୋଇଲେ ଖାଇବି ମୁହିଁ। ସେ ଧାନ ମାଣକ ନେଇ ସତରେ, ଦୁଆରେ ଶୁଖାଇଲା ମସିଣାରେ। ଘର କାର୍ଯ୍ୟରେ ଯାଇ ନ ଲାଗିଲା, ଷଣ୍ଢ ଆସି ସେ ଧାନକୁ ଖାଇଲା। ଦେଖି ବ୍ରାହ୍ମଣୀ ବାଡ଼ି ଏକ ନେଇ, ଷଣ୍ଢକୁ ତଡ଼ିଲା ପଛୁ ବାଡ଼େଇ। ମାଡ଼ ଖାଇ ଷଣ୍ଢ ତହିଁ ହଗିଲା, ଗୋବର ନେଇ ବ୍ରାହ୍ମଣୀ ଧୋଇଲା। ଧୋଇ କିଛି ଧାନ ବାହାର କଲା, ଢିଙ୍କିରେ କୁଟିଣ ଚାଉଳ କଲା। ନେଇ ତାହାକୁ ଶିଳରେ ବାଟିଲା, ଚାରୋଟି ପିଠା କରି ଥୋଇଦେଲା। ଭଲ ଧାନେ ଚାରୋଟି ପିଠା କଲା, ଝିଅମାନଙ୍କୁ ଲୁଚାଇ ରଖିଲା। ଘରକୁ ଆସି ରୋହିଣୀ ଦୁଲଣୀ, ମାକୁ ଚାହିଁଣ ବୋଲନ୍ତି ବାଣୀ। ଚାଉଳ ବାଟି ତୁ କରିଛୁ ପିଠା, ଆମ୍ଭ ଦୁହିଁଙ୍କୁ ଦିଅ ଦୁଇ ଗୋଟା। ମା କହେ ତୁମ୍ଭେ ନିଅ ଦୁଇଟି, ସାଇତି ରଖିବି ଆଉ ଛଟି। ଶୋଇପଡ଼ ତୁମ୍ଭେ ଖାଇ ସାରିଣ, ବାପା ଆସିଲେ ନ ଉଠିବ ପୁଣ। ବ୍ରାହ୍ମଣୀ କି ଖାଇବାକୁ ମାଗିଲା, ଛଟି ପିଠା ନେଇ ଥୋଇଦେଲା। ସେ ପିଠାକୁ ଦିଜ ଖାଇଣ ଦେଲା, ଆଉ ପିଠା ଆଣ ବୋଲି କହିଲା। ବ୍ରାହ୍ମଣୀ ବୋଲେ ଆଉ ପିଠା ନାହିଁ, ଧାନ ଯାକ ଷଣ୍ଢ ଗଲା ଯେ ଖାଇ। ବାକି ଅଳପ ଧାନ ହେ ସେ ଥିଲା, ପିଠା କଲି 8 ଗୋଟି ହୋଇଲା। ଦୁଇଟି ପିଠା ଦେଲି ଦି ଝିଅଙ୍କୁ, ଆଉ ସବୁ ପିଠା ଦେଲି ତୁମ୍ଭଙ୍କୁ। ଶୁଣି ବ୍ରାହ୍ମଣ କ୍ରୋଧ ଭର ହେଲା, ଝିଅ ମୁଖ ନ ଚାହିଁବି ବୋଇଲା। ଝିଅଙ୍କୁ ନେଇ ତହିଁ ଆର ଦିନ,
ଛାଡ଼ି ନ ଆସିଲା ଘର କାନନ। ଦୁଇ ଭଉଣୀ ବନରେ ବୁଲିଣ, କାନ୍ଦନ୍ତି କାହିଁ ବାଟ ନ ପାଇଣ। ଅର୍ଜୁନ ବୃକ୍ଷ ମୂଳେ ହେଲେ ଯାଇ, ବୃକ୍ଷକୁ କହନ୍ତି ବିନୟ ହୋଇ। ହେ ବୃକ୍ଷ ଆମ୍ଭଙ୍କୁ ତୁ ରକ୍ଷା କର, ବାଟ ନ ପାଉଛୁ ଏ ବନ ଘର। ଏହା ଶୁଣି ତରୁ ଦିଫାଳ ହୋଇ, ରୋହିଣୀ ଦୁଲଣୀ ପଶିଲେ ତହିଁ। ସେ ବୃକ୍ଷ ମୂଳ ଦେବକନ୍ୟାଗଣ, ଅଲଣା ଓଷା ପୂଜନ୍ତି ଆଶିଣ। ଦେଖିଲେ କେ ଅଛ ବାହାର ଏଥେ, ନହିଲେ ଅଭିଶାପ ଦେବ ତୋତେ। ରୋହିଣୀ ଦୁଲ୍ହଣୀ ଶୁଣିଣ ଏସନ, ବୃକ୍ଷରୁ ବାହାର ହେଲେ କବହନ। ଦେଖି ବର କନ୍ୟା ହେଲେ ବିସ୍ମୟ, ବୋଇଲେ ତୁମ୍ଭେ ବୁଝାଇ କହ। ସେ ଦୁଇ ଭଉଣୀ ତାଙ୍କ ବୃତ୍ତାନ୍ତ, ବୁଝାଇ ତାକୁ କହିଲେ ସମସ୍ତ। ଶୁଣି କନ୍ୟାମାନେ ହେଲେ ସନ୍ତୋଷ, ବୋଇଲେ ବେନି କର ଏ ଉପାସ। ଧନ ସମ୍ପତ୍ତି ମିଳଇ ଅପାର, ଧର୍ମ ସାହା ହୋଇବେ ନିରନ୍ତର। ପିତା ମାତା ପାଇବେ ପୁତ୍ର ଧନ, ତୁମ୍ଭଙ୍କୁ ଫେରାଇ ନେବେ ବହନ। ପୁଣି ଦି ଭଉଣୀ ହରଷ ହୋଇ, କହନ୍ତି ଏ କେଉଁ ଓଷା ଅଟଇ। ଏଥିରେ କେଉଁ ଦେବତା ପୂଜା, କି ଫଳ ମିଳଇ ସବୁ କହିଯା। ଦେବକନ୍ୟାମାନେ କହନ୍ତି ବାଣୀ, ଏ ଓଷା ବିଧାନ ଶୁଣ ମିତଣି। ଧର୍ମ ଦେବତାଙ୍କ ପୂଜାଟି ଏହି, ଅଲଣା ଓଷା ନାମଟି ବୋଲାଇ। ଯେ ଦିନ ହେବ ବିଛା ସଂକ୍ରାନ୍ତି, ସେଦିନ ସକାଳୁ ଉଠି ଝଟତି। ମୁଖ ନ ଧୋଇ କୋଠି କାଟିବ, ତହିଁ ପରେ ପିଢ଼ା ଏକ ଥୋଇବ। ଗୁଆ କଉଡ଼ିକି ସ୍ଥାପିଣ ତହିଁ, ନୂଆ ଛିଟକନା ଖଣ୍ଡେ ଗୋଡ଼ାଇ। ଫୁଲ ଦୁବ ଯେ ବରକୋଳି ପତ୍ର, ଅରୁଆ ଚାଉଳ କରି ଏକତ୍ର। କ୍ଷୀର ହଳଦୀ ପାଣି ଅର୍ଘ୍ୟ ଦେବ, ଘୃତବତୀରେ ସୂର୍ଯ୍ୟ ବନ୍ଦାଇବ। ସେ ଅର୍ଘ୍ୟକୁ ପୋଛି ନେବ ହାତରେ, ଯେ ଯାହା ମୁଖ ଧୋଇବ ତହିଁରେ। ଉଖୁଡ଼ା ନଡ଼ିଆ ପକ କଦଳୀ, ଭୋଗ କରିଣ ଦେବ ହୁଳହୁଳି।
ଓଷା ପୂଜା ଶେଷେ ପିଲାମାନଙ୍କୁ ଆନନ୍ଦେ ବାଣ୍ଟିଣ ଦେବ ଭୋଗକୁ। ସେଦିନ କେବେ ନ ଖାଇବ ଲୁଣ, ଯେତେ ରବିବାର ସେ ମାସେ ଜାଣ। ଏହି ବିଧିରେ ସବୁ ରବିବାର ଓଷା ପୂଜିବ ଆନନ୍ଦ ମନର। ତାପରେ ହେବ ଯେ ଧନୁ ସଂକ୍ରାନ୍ତି, ପ୍ରାତଃକାଳରୁ ଉଠିଣ ଝଟତି, କୋଠି କାଟି ପୂର୍ବ ବିଧାନ ମତେ ସୂର୍ଯ୍ୟଙ୍କୁ ପୂଜିବ ଭକତି ଚିତ୍ତେ। ନଡ଼ିଆଟିଏ ନୂଆ ହାଣ୍ଡି ତଳେ ସମସ୍ତେ ଥୋଇ ସେ ପୂଜା ବେଳେ, 10 ଘଡ଼ି ଠାରେ ସେ ନାରିକେଳ ନିଜ ଛାଏଁ ହୋଇଯିବ ଦିଫାଳ। ଅରୁଆ ଚାଉଳ ଚୁନା କରିବ, ଗୁଡ଼ ନଡ଼ିଆ ତହିଁ ପକାଇବ, ଯତନେ ତାହା କରିବ ରନ୍ଧନ। ଲୁଣ ନ ପକାଇବ କଦାଚନ, ପୂଜା କରିବ ସୂର୍ଯ୍ୟାସ୍ତ ବେଳକୁ। ପ୍ରସାଦ ବାଣ୍ଟିଣ ଦେବ ପିଲାଙ୍କୁ, ଯେ ନାରୀ କରିବ ବରଷ 7, ଧନ ପୁତ୍ରବତୀ ହେବ ସେ ସତ। ବାଞ୍ଛି ମଡ଼ିଛି ଦୋଷ ଦୂର ହେବ, ଦୁରାରୋଗ୍ୟ ରୋଗ ଆରୋଗ୍ୟ ହେବ। ଏପରି କହି ପୂଜା ବିଧିମାନ, ଦେବ କନ୍ୟାଏ ହେଲେ ଅନ୍ତର୍ଧ୍ୟାନ। ପ୍ରଥମ ଅଧ୍ୟାୟ ଶେଷ ହୋଇଲା, ତାରେଶ୍ୱର ଚୌଧୁରୀ କହିଲା। ଦ୍ୱିତୀୟ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣ ସୁଜନ, ଅପୂର୍ବ ଚରିତ ଧର୍ମ ଆଖ୍ୟାନ। ସେ ଓଷା କହେ ରୋହିଣୀ ଦୁଲଣୀ, ପିତା ମାତା ତାଙ୍କୁ ଖୋଜିଲେ ପୁଣି। ଝିଅଙ୍କୁ ଛାଡ଼ିଥିଲେ ଯେଉଁ ବନେ, ପଣ୍ଡା ଯାଇ ନ ଡାକିଲା ସ୍ଥାନେ। ପିତା ଡାକୁ ଶୁଣିବେନି କୁମାରୀ, ବୃକ୍ଷ ମଧ୍ୟରୁ ଆସିଲେ ବାହାରି। ଝିଅ ବେନି ପିତା ଚରଣେ ପଡ଼ି, କାନ୍ଦି କହନ୍ତି ବନେ ଗଲ ଛାଡ଼ି। ବଞ୍ଚି ରହିଛୁ ରଖିଲା ଧରମ, ଭାଗ୍ୟ ବଳେ ଆଜି ହେଲା ଦର୍ଶନ। ବାପା ବୋଲେ ଝିଅ ନ ଭାଳି କିଛି, ମୋ ସାଙ୍ଗେ ଆସ ମୁଁ ଡାକି ଆସିଛି। ଝିଅ ବୋଲନ୍ତି ତୁମ୍ଭେ କର ସତ୍ୟ, ଯେବେ ତୁମ୍ଭ ସଙ୍ଗେ ଯିବୁ ହେ तात। ଅଲଣା ଓଷା ଯେ କରିବୁ ଆମ୍ଭେ, ତହି ଦେବେ ବାଧା ନ ଦେବ ତୁମ୍ଭେ। ତେବେ ଆମ୍ଭେ ଘରକୁ ଯିବୁ ସିନା, ନୋହିଲେ ଏଠାରୁ ଯାଅ ହେ ନନା। ସେ କଥାରେ ଦ୍ୱିଜ ସମ୍ମତି କରି, ଘରକୁ ଆସିଲା ଝିଅଙ୍କୁ ଧରି। ବିଛା ସଂକ୍ରାନ୍ତି ହୋଇଲା ଯହୁଁ, ଝିଅମାନେ ସେ ଓଷା କଲେ ତହୁଁ। ବିଧି ବିଧାନେ ଓଷା ବିଧି କଲେ, ଧନୁ ସଂକ୍ରାନ୍ତି କି ଉଜାଇଲେ। ଧର୍ମ ଦେବତା ହୋଇଲେ ସନ୍ତୋଷ, ବ୍ରାହ୍ମଣ ନାରୀ ହେଲା ଗର୍ଭବାସ। ପ୍ରସବ ହୋଇଲା କୁମରମଣି, ଦେଖିଣ ହର୍ଷ ବ୍ରାହ୍ମଣ ବ୍ରାହ୍ମଣୀ। ବଢ଼ିଲା ବେଳକୁ ବେଳ ସମ୍ପତ୍ତି, ଦେବ ଛାଡ଼ିବେନି ହରସମତି। ଏଥୁ ଅନ୍ତରେ ଗଲା କେତେ ଦିନ, ଅଲଣା ଓଷା ପଡ଼ିଲା କପୁଣ। ରୋହିଣୀ ଦୁଲ୍ହଣୀ ଓଷାକୁ କଲେ, ଭକ୍ତି ଭାବରେ ସୂର୍ଯ୍ୟଙ୍କୁ ପୂଜିଲେ। ହେଲା ଯହୁଁ ଓଷା ଉଜୁଆ ଦିନ, ଝିଅ ମାଗିଲେ ପୂଜା ଦ୍ରବ୍ୟମାନ।
ପଣ୍ଡା ବୋଲନ୍ତି ନାହିଁ ନଡ଼ିଆ ଗୁଡ଼, ଆଜିଠାରୁ ସେହି ଓଷାକୁ ଛାଡ଼। ତହୁଁ ମାତାଙ୍କୁ କହି ଝିଅମାନେ ପୂଜା ଦ୍ରବ୍ୟ ଭିଆଇଲେ ଯତନେ। ଅରୁଆ ଚାଉଳ ଜଳେ ତିନ୍ତାଇ, ଛାଣିବେ ତୁଳିରେ ଥୋଇଲେ ନେଇ। ତାହା ଦେଖି କ୍ରୋଧ ହୋଇଲା ପଣ୍ଡା, ଚାଉଳକୁ ଫୋପାଡ଼ି ଦେଲା ହୁଣ୍ଡା। କାନ୍ଦି କାନ୍ଦି ଯାଇ ବେନି ନନ୍ଦିନୀ, ଗୋଟାଇ ଧରିଲେ କୁଟିଲେ ଚୁନା। ନୂଆ ହାଣ୍ଡିରେ ପାଣିକି ତତାଇ, ସେ ଚୁନାକୁ ନେଇ ଭରିଲେ ତହିଁ। ଗୁଡ଼ ନଡ଼ିଆ ପକାଇ ତହିଁରେ, ପାକ କରିଲେ ପବିତ୍ର ଭାବରେ। ପୂଜା କରିବା ବେଳେ ଦେବତାଙ୍କୁ, ରାଗ ହୋଇ ପଣ୍ଡା ଗଲା ସେଠାକୁ। ପ୍ରସାଦକୁ ଫିଙ୍ଗି ଦେଲା ଗୋଡ଼ରେ, ଝିଅମାନେ ଧର୍ମ ସ୍ମରି ମନରେ। ଘରେ ଥାଉ ନ ରହିବୁ ଯେ ଆମେ, ଓଷାକୁ ଭାଙ୍ଗି ଦେଲ ତୁମ୍ଭେ ଗର୍ବେ। ଶୁଣିଣ ପଣ୍ଡା ମହାକ୍ରୋଧ ହେଲା, ଝିଅ ବେନିଙ୍କୁ ବହୁ ଗାଳି ଦେଲା। କାନ୍ଦି କାନ୍ଦି ଗଲେ ଦୁଇ ଭଉଣୀ, ସେହି ବନରେ ପଶିଲେ ପୁଣି। ଧର୍ମଦେବ ବୃଦ୍ଧ ବ୍ରାହ୍ମଣ ହୋଇ, ଝିଅଙ୍କ ନିକଟେ ମିଳିଲେ ଯାଇ। ଝିଅ ବେନିଙ୍କୁ ପଚାରିଲେ ଧର୍ମ, କି ଲାଗି ତୁମ୍ଭେ ଏ ବନରେ ଭ୍ରମ। ବିନୟେ ଦୁଇ ଭଉଣୀ କହନ୍ତି, ଶୁଣ ହେ ଠାକୁର ଆମ୍ଭ ଆରତି। କରିଥିଲୁ ଧର୍ମଦେବଙ୍କ ଓଷା, ପିତା ଭାଙ୍ଗି ଦେଲେ ବହିଣ ରୁଷା। ତେଣୁ ଆମ୍ଭେ ନିଃସହାୟ ହୋଇଣ, ବନେ ବୁଲୁଛୁ ଧର୍ମ ସୁମରିଣ। ବୁଢ଼ା କହିଲେ ରହ ଆମ୍ଭ ବାସ, କିଛି ଦୁଃଖ ନାହିଁ ନୁହଁ ବିରସ। ଶୁଣି ଦୁଇ ଭଗ୍ନୀ ସମ୍ମତ ହେଲେ, ତାଙ୍କ ମନ୍ଦିରେ ଆନନ୍ଦ ରହିଲେ। ସେ ବୃଦ୍ଧଙ୍କ ଘର ମଗଧ ଦେଶ, କନ୍ୟାଏ ରହିଲେ 12 ବରଷ। ସେ ଦେଶ ଯୁବରାଜ ସୁଦର୍ଶନ, ମନ୍ତ୍ରୀଙ୍କ ପୁଅ ନାମ ଗୁଣବାନ। ଅଭେଦ ଭାବ ସେହି ବେନିଙ୍କର, ସବୁବେଳେ ଥାନ୍ତି ଏକ ସ୍ଥାନର। ଦିନେ ଯେ କରିବା ପାଇଁ ଶିକାର, ଦୁଇ ସଙ୍ଗାତ ଗଲେ ବନଘର। ବୁଲି ବୁଲି ଶେଷ ହେଲା ବାସର, ମିଳିଲା ନାହିଁ ସେଦିନ ଶିକାର। ସନ୍ଧ୍ୟା ସମୟକୁ ବେନି ସଙ୍ଗାତ, ବୃଦ୍ଧଙ୍କ ଦ୍ୱାର ହେଲେ ଉପଗତ। ଘୋଟି ଆସୁଅଛି ମେଘ ଅନ୍ଧାର, ଦୁଇ ସଙ୍ଗାତ ଭାବିଲେ ମନର। ଆଜି ରାତ୍ର ଏଠାରେ ବଞ୍ଚିବା, ପ୍ରଭାତ ହେଲେ ନଗରକୁ ଯିବା। ବୁଢ଼ା ତାଙ୍କୁ କଲେ ବଡ଼ ଆଦର, ଅତିଥି ଭାବରେ ରଖିଲେ ଘର। ଡାକି ବୁଝାଇ କହିଲେ କନ୍ୟାଙ୍କୁ, ଭଲେ ସେବା କର ଏ ଅତିଥିଙ୍କୁ। ବେନି କନ୍ୟା ପିତାଙ୍କର ବଚନେ, ଅନୁବ୍ୟଞ୍ଜନେ ରାନ୍ଧିଲେ ଯତନେ। ଭୋଜନ ଦେଇ ଦୁଇ ସଙ୍ଗାତଙ୍କୁ, କୋମଳ ବଚନେ ମୋହି ମନକୁ। ଏପରି ଆସୁଥିବ ତୁମ୍ଭେମାନେ, ଆମ୍ଭ କଥା ବିଚାରୁଥିବ ମନେ। କନ୍ୟାକୁ ଦେଖିଣ ବେନି ସଙ୍ଗାତ, ରୂପ ଗୁଣରେ ହୋଇଲେ ମୋହିତ। ବିନୟେ ବୃଦ୍ଧଙ୍କୁ କହନ୍ତି ଡାକି, ଏ କନ୍ୟା ଯୋଡ଼ିକ ଅବିବାହିକି। ଶୁଣିଣ ବୃଦ୍ଧ କହନ୍ତି ତାହାଙ୍କୁ, ଯୋଗ୍ୟ ପାତ୍ରେ ବିଭା ଦେବି କନ୍ୟାଙ୍କୁ। ବୁଝାଇ କହନ୍ତି ଦୁଇ ସଙ୍ଗାତ, ଆମ୍ଭେ ବେନି ରାଜମନ୍ତ୍ରୀଙ୍କ ସୁତ। ରୂପ ଗୁଣେ ବଳିଛି ଆମ୍ଭ ମନ, ଆମ୍ଭଙ୍କୁ କରନ୍ତୁ କନ୍ୟା ପ୍ରଦାନ। ଶୁଣିଣ ବୃଦ୍ଧ ସନମତି କରି, କନ୍ୟା ଯୋଡ଼ିକ ଦେଲେ ବିଭା କରି। ରାଜପୁତ୍ରକୁ ରୋହିଣୀ ବରିଲା, ମନ୍ତ୍ରୀ ପୁତ୍ରେ ଦୁଲ୍ହଣୀ ବିଭା ହେଲା। ବିବାହ ଶେଷ ବିଦାୟ ବେଳରେ, ଗର୍ବ ବହିଲା ରୋହିଣୀ ମନରେ। ଧର୍ମ ପିତାଙ୍କୁ ପ୍ରଣାମ ନ କଲା, ରାଜକୁମାର ସଙ୍ଗରେ ଚଳିଲା। ଏମନ୍ତ ଦେଖିବ ବୃଦ୍ଧା କ୍ରୁଦ୍ଧ ହେଲେ, ରୋହିଣୀ କି ଅଭିଶାପ ବହିଲେ। ଆଲୋ ରୋହିଣୀ ତୁ ଯିବୁ ସେ ବାଟେ, ଅମଙ୍ଗଳ ଦେଖିବୁ ସେ ନିକଟେ। ରାଜରାଣୀ ହୋଇ ଦୁଃଖ ଭୋଗିବୁ, ଭିକ୍ଷା ମାଗିଲେ କାହୁଁ ନ ପାଇବୁ। ଦୁଲଣୀ ସୁନ୍ଦରୀ ଯିବା ବେଳରେ, ପ୍ରଣାମ କଲା ପିତା ଚରଣରେ।
7 ବାର ଯାଏଁ ଅଳଗି ହେଲା, ପିତାଙ୍କ ପାଦ ଛୁଇଁ ବିଦା ହେଲା। ଧର୍ମ ଦେବତା ଯେ ସନ୍ତୋଷ ହେଲେ, ଧନ ପୁତ୍ରବତୀ ହୁଅ ବୋଇଲେ। ଯେଉଁ ବାଟରେ ଯିବୁଲ ଦୁଲ୍ହଣୀ, ଶୁଣିବୁ ହୁଳହୁଳି ଶଙ୍ଖ ଧ୍ୱନି। ଧର୍ମ ଦେବତା କହିଲେ ଯେପରି, ବାଟେ ବେନି ଦେଖିଲେ ସେହିପରି। ନଅର ଦୁଆରେ ପ୍ରବେଶ ହେଲେ, ଦାସୀ ପରିବାର ପାଛୋଟି ନେଲେ। ଦେଖି ଶୁଣି ସର୍ବେ ହେଲେ ଆନନ୍ଦ, କହେ ତାରେଶ୍ୱର ଚୌଧୁରୀ ବଦ୍ୟ। ଏଥୁ ଅନ୍ତେ ଶୁଣ ମନକୁ ଦେଇ, ସେଠାରୁ ଯେମନ୍ତ ବୃତ୍ତାନ୍ତ ହୋଇ। ରାଜାଙ୍କର କ୍ଷୟ ହେଲା ସମ୍ପତ୍ତି, ମନ୍ତ୍ରୀ ପୁତ୍ରର ବଢ଼ିଲା ବିଭୂତି। ରାଜରାଣୀ ପାଇଲେ ମହା ଦୁଃଖ, ଶତ୍ରୁମାନେ ବେଢ଼ିଲେ ଚାରିପାଖ। ଅଲଣା ଓଷା ଯେ ପଡ଼ିଲା ପୁଣି, ହର୍ଷେ କଲା ମନ୍ତ୍ରୀ ଭାର୍ଯ୍ୟା ଦୁଲ୍ହଣୀ। ଧନ ଜନ ତାର ହେଲା ବର୍ଦ୍ଧିତ, ସୁଖେ ଦିନ ସାରେ ସ୍ୱାମୀ ସଙ୍ଗତ। ଶୁଭ ଯୋଗରେ ଗର୍ଭ ହେଲା ତାର, 10 ମାସେ ଜନ୍ମ ହେଲା କୁମର। ସେ ପୁତ୍ର ନାମ ଦେଲେ ନାରାୟଣ, ଚନ୍ଦ୍ରପରାଏ ବଢ଼େ ଦିନୁ ଦିନ। 7 ବର୍ଷେ ବ୍ରହ୍ମ ବିଦ୍ୟା ପଢ଼ିଲା, ପଣ୍ଡିତଙ୍କ ମଧ୍ୟେ ଶ୍ରେଷ୍ଠ ହେଲା। ଦିନେ ରାଜା ରାଣୀ ହୋଇ ବିଚାର, ମନ୍ତ୍ରୀ ଘରକୁ ପଠାଇଲେ ଚାର। ମାଗିବା ପାଇଁ କି କିଛି ସମ୍ପତ୍ତି, ରାଜାଙ୍କ ଲୋକ ଗଲା ମନ୍ତ୍ରୀ କତି। ଗୁଣବାନ ମନ୍ତ୍ରୀ ନଥିଲେ ବାସ, ଏହି କାଳେ ଲୋକ ହେଲା ପ୍ରବେଶ। ମନ୍ତ୍ରୀ ସ୍ତ୍ରୀ ଆଗେ କହଇ ଚାର, ପଠାଇଛନ୍ତି ଭଗିନୀ ତୁମ୍ଭର। କହ ତୁମ୍ଭେ କିଛି ଧନ ଦେବି କି? ଶୁଣି ମନ୍ତ୍ରୀ ବାମା ହୋଇଲେ ଦୁଃଖୀ। ଭଉଣୀର ଦୁଃଖ ସହି ନ ପାରି, ମନେ ମନେ ପାଞ୍ଚିଲା ମନ୍ତ୍ରୀ ନାରୀ। କିଛି ଧନ ପଠାଇ ଦେବି ଆଜ, ମେଣ୍ଟାଇ ଦେବି ଭଉଣୀ ଗରଜ। ଏମନ୍ତ ଭାବି 500 ସ୍ୱର୍ଣ୍ଣ, ଭଗ୍ନୀ ପାଶେ ପଠାଇଲା ବହନ। ଲୋକ ଆସିବା ବେଳେ ଧରି ଟଙ୍କା, ଧର୍ମ ଦେବତା ବାଟେ ଦେଲେ ଦେଖା। ପଚାରିଲେ କିସ ନେଉଛ ଏଥେ, ଟଙ୍କା ମୁଣି ଛୁଇଁଲେ ବାମ ହସ୍ତେ। ସେ ଟଙ୍କା ମୁଣି ଉଭାଇ ଗଲା, ପଥର ଗୁଡ଼ିଏ ପୂର୍ଣ୍ଣ ହୋଇଲା। ସେ ମୁଣିକି ଘେନି ଚଳିଲା ଲୋକ, ଫିଟାଇ ନ ଦେଲା ରାଣୀଙ୍କ ପାଖ। ସୁନା ନାହିଁ ଦେଖି ଖାଲି ପଥର, ଲୋକଟି ହେଲା ବଡ଼ ଚମତ୍କାର। ରାଣୀ ମନରେ ହୋଇ ମହାରୋଷ, ସେ ଲୋକକୁ କଲେ ବହୁ ଝିଙ୍ଗାସ। ଧନ ହରିଣ ନେଲେ ଧର୍ମଦେବ, ତେଣୁ ରୋହିଣୀ ମନେ ଗର୍ବ କଲା। ରାଜା ରାଣୀ ଦ୍ରୋହୀ ହୋଇ ଧର୍ମରେ, ଦିନ କାଟୁଥାନ୍ତି ବଡ଼ କଷ୍ଟରେ। ମନେ ମନେ ବିଚାରିଲା ଦୁଲ୍ହଣୀ, ଧର୍ମଦ୍ରୋହୀ ହେଲା ମୋର ଭଉଣୀ। ସେଥିଲାଗି ସିନା ଦୁଃଖ ଭୋଗୁଛି, ଅଲଣା ଓଷା କିମ୍ପା ନ କରୁଛି। ଏମନ୍ତ ମନରେ ଭାବନା କରି, ମନ୍ତ୍ରୀଙ୍କ ଆଗେ କହିଲା ସୁନ୍ଦରୀ। ଶୁଣିଣ ମନ୍ତ୍ରୀ ହୋଇଲେ ବିରସ, ରାଣୀଙ୍କି ଡକାଇ ନେଲେ ବାସ। ଦୁଇ ଭଉଣୀ ହୋଇଲେ ସାକ୍ଷାତ, କୁହାକୁହି ହେଲେ ଦୁଃଖ ସମସ୍ତ। କେତେ ଦିନ ରାଣୀ ରହିଲେ ତହିଁ, ତିଳ ମାତ୍ର ମନ ସୁଖ ନଥାଇ। ଏମନ୍ତେ ତହିଁ କେତେ ଦିନ ଗଲା, ଅଲଣା ଓଷା ପ୍ରବେଶ ହୋଇଲା। ରୋହିଣୀ କି ଚାହିଁ କହେ ଦୁଲ୍ହଣୀ, ଏ ଓଷା କରିବା ଦୁଇ ଭଉଣୀ। ସାହା ହୋଇବେ ପୁଣି ଧର୍ମଦେବ, ସମସ୍ତ ମୋକ୍ଷ କଷ୍ଟ ଦୂର ହେବ। ଶୁଣିଣ ରାଣୀ ସନମତ କଲେ, ଦୁଇ ଭଉଣୀ ସେ ଓଷା କରିଲେ। ବିଧି ବିଧାନେ ଧର୍ମ ପୂଜା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ରୋହିଣୀ ଓଳଗିଲା 7 ବାର, ବୋଇଲା ପିତା ଦୋଷ କ୍ଷମା କର। ବହୁତ ପ୍ରକାରେ ବିନୟ ହୋଇ, ତିରଣ ଧରିଣ ଶୋଇଲା ତହିଁ। ଝିଅର ବିକଳ ମନକୁ ଜାଣି, ଧର୍ମଦେବ ପ୍ରସନ୍ନ ହେଲେ ପୁଣି। ଧର୍ମ ହୋଇ ବୃଦ୍ଧ ବ୍ରାହ୍ମଣ ବେଶ, ପୂଜା ସ୍ଥାନରେ ହୋଇଲେ ପ୍ରବେଶ। ବେନି ଭଗ୍ନୀ ପଦ ତଳେ ପଡ଼ିଲେ, ଦୋଷ କ୍ଷମା କର ବୋଲି ମାଗିଲେ।
ରୋହିଣୀ କହିବ ପିତା ଶୁଣ, ଆମ୍ଭ ରାଜ୍ୟ ଧନ ମିଳିବ ପୁଣ। କୋଳକୁ ମୋହର ହେବ କୁମର, ଧନ ଜନେ ପୂର୍ଣ୍ଣ ହେବ ମୋ ଘର। ପିତା ମାତା ମୋର ଭୋଗନ୍ତି ଦୁଃଖ, ଦିନ କାଟନ୍ତି ନୀତି ମାଗିଣ ଭିକ। ତାଙ୍କ ପେଟକୁ ନ ଅଣ୍ଟୁଛି କେବେ, ତୁମ୍ଭଙ୍କୁ ଯେଣୁ ମାନିଲେ ଗର୍ବେ। ତାଙ୍କର ଦୋଷକୁ କର ମାର୍ଜନା, ଦିଅ ତାହାଙ୍କୁ ଧନ ପୁତ୍ର ଦାନ। ଅସ୍ତୁ ବୋଲି ଧର୍ମଦେବ କହିନ, ସେ ସ୍ଥାନରୁ ହୋଇଲେ ଅନ୍ତର୍ଧ୍ୟାନ। ଶୁକ କହନ୍ତି ହେ ନାରଦ ଶୁଣ, ଯାହା ଯାହା ହେଲା ଏଥୁ ଅନ୍ତେଣ। ଦୁଇ ଭଉଣୀ ଓଷା ପୂଜା ଶେଷେ, ପିଲାଙ୍କୁ ଭୋଗ ବାଣ୍ଟିଲେ ହରଷେ। ରାଣୀ ତହୁଁ ଗଲେ ନିଜ ମନ୍ଦିରେ, ଅଲଣା ଓଷାକୁ କଲେ ବିଧିରେ। କିଛି ଦିନାନ୍ତେ ରାଣୀ ଗର୍ଭ ହେଲା, ଧର୍ମ ସାହା ହେଲା ବୋଲି ଜାଣିଲା। କ୍ରମେ କ୍ରମେ ଧନ ସମ୍ପଦ ଦେଲା, ଶତ୍ରୁକ୍ଷୟ ହେଲେ ରାଜ୍ୟ ମିଳିଲା। ରାଜଭୁବନ ପାଇଲା କୋଶୋଭା, ଧନ ସମ୍ପଦେ ପୂର୍ଣ୍ଣ ହେଲା ସଭା। ରାଜା ରାଣୀ ଯହୁଁ ସୁଖ ଭୋଗିଲେ, ପୂର୍ବ କଥା ମାନ ମନେ ଭାବିଲେ। ରାଜ୍ୟ ପାଳିଲେ ସାକ୍ଷୀ ରଖି ଧର୍ମ, ପ୍ରଜାମାନେ ସୁଖେ କାଟିଲେ ଦିନ। ରାଜମନ୍ତ୍ରୀ ବେନି ହୋଇ ଏକାନ୍ତ, କୁହା କୁହି ହୁଅନ୍ତି ପୂର୍ବ ବୃତ୍ତାନ୍ତ। ଏଥୁ ଅନ୍ତେ ଶୁଣ ଆନ ଚରିତ, କହିବି ମାଧବ ପଣ୍ଡା ବୃତ୍ତାନ୍ତ। କ୍ରୋଧ ହୋଇ ଯହୁଁ ଭାଙ୍ଗିଲା ଓଷା, ଶୁଣ ଯାହା ହେଲା ତାହାର ଦଶା। ତା ଧନ ସମ୍ପଦ ଗଲା ଉଭାଇ, ପୁଅଟି ବୁଲିଲା ପାଗଳ ହୋଇ। ଚୁଲି ନ ଜଳେ 3 ଦିନ ଥରେ, ଗ୍ରାମେ ଗ୍ରାମେ ବୁଲେ ବହୁ କଷ୍ଟରେ। ଦିନେ ପଣ୍ଡିଆଣୀ କହେ ପଣ୍ଡାଙ୍କୁ, ଭିକ୍ଷା ମାଗି ଯାଅ ଦୂର ଦେଶକୁ। ବହୁ ଭିକ୍ଷା ବା ମିଳିବ ତହିଁ, କେତେ କଷ୍ଟ ସହିବା ଏଥେ ରହି। ପଣ୍ଡିଆଣୀ ବୋଲରେ ପଣ୍ଡା ଗଲା, ମଗଧ ଦେଶରେ ପ୍ରବେଶ ହେଲା। ମଗଧ ଦେଶେ ଗ୍ରାମେ ଗ୍ରାମେ ବୁଲି, ଭିକ୍ଷା ମାଗଇ ଧରି ଖଣ୍ଡେ ଝୁଲି। ଦଇବ ଯୋଗେ ଏକ ଦିନେ ଗଲା, ଦୁଲଣୀର ଦ୍ୱାରେ ଭିକ୍ଷା ମାଗିଲା। ଦୁଆରେ ପଣ୍ଡାଙ୍କର ଡାକ ଶୁଣି, ଭିକ୍ଷା ଦେବାକୁ ଆସିଲା ଦୁଲଣୀ। ନିଜ ପିତା ପରି ଦେଖି ସଦୃଶ, ପଚାରେ ତୁମ୍ଭ ଘର କେଉଁ ଦେଶ। ଶୁଣିନ ପଣ୍ଡା କହନ୍ତି ବୁଝାଇ, କୋଶଳ ଦେଶେ ମୋ ଘର ଅଟଇ। ମାଧବ ପଣ୍ଡା ନାମଟି ମୋହର, 2ଟି କନ୍ୟା ଗୋଟିଏ କୁମର। ରୋହିଣୀ ଦୁଲଣୀ ଝିଅ ଦୁହିଁଙ୍କୁ, ଓଷା କଲାରୁ ତଡ଼ି ଦେଲି ତାଙ୍କୁ। ସେ ଗଲା ଦେନୁ ମୁଁ ଦରିଦ୍ର ହୋଇ, ଦେଶେ ଦେଶେ ବୁଲୁଛି ଭିକ୍ଷା ପାଇଁ। ପୁତ୍ରଟି ବୁଲୁଛି ପାଗଳ ହୋଇ, ଆହା କହିବାକୁ ସାହାକେ ନାହିଁ। ଯାହା ଅର୍ଜୁଛି ନ ପୁରୁଛି ପେଟ, ଧର୍ମ ଦେବତା କରିଛନ୍ତି କୂଟ। ଶୁଣି ଦୁଲଣୀ କହ କହ ହୋଇ, ବୋଇଲା ଝିଅ ମାନେ ଗଲେ କାହିଁ। ପଣ୍ଡା ବୋଲେ ଝିଅ ଗଲେ ବନକୁ, ବ୍ୟାଘ୍ର ବଲ୍ଲଭ ଖାଇଦେଲେ ତାହାଙ୍କୁ। ମୁହୁଁ ବୁଲୁଛି ହୋଇ ଅରକ୍ଷିତ, ବୁଦ୍ଧି ବିବେକ ହୋଇ ଗଲାଣି ହତ। ଶୁଣି ଦୁଲଣୀ ପିତା ପାଦେ ପଡ଼ି, କହ କହ ହୋଇ ଛାଡ଼ିଲା ରଡ଼ି। ବୋଇଲା ମୁଁ ତୁମ୍ଭ ଝିଅ ଦୁଲଣୀ, ରୋହିଣୀ ହୋଇଛି ରାଜାଙ୍କ ରାଣୀ। ଶୁଣି ପଣ୍ଡା ମନେ ବିସ୍ମୟ ହେଲା, ଝିଅକୁ ଚାହିଁ ବିକଳେ କାନ୍ଦିଲା। ଝିଅ ବୋଲେ ତୁମ୍ଭେ ଶୁଣ ହେ तात, ମାତା ଭ୍ରାତାଙ୍କୁ ଜାଣ ତୁରିତ। ଆମ୍ଭ ନିକଟେ ରହିବ ନିଶ୍ଚିନ୍ତେ, ବୃଦ୍ଧ କାଳେ ଆଉ ବୁଲନା ଏତେ। ପିତାଙ୍କ ପାଦକୁ ହରଷେ ଧୋଇ, ଦିବ୍ୟ ଆସନେ ବସାଇଣ ନେଇ। ଷଡ଼ର ସେ ବାଳି ଦେଇ ଭୋଜନ, ଭୁଣ୍ଡି ବ୍ରାହ୍ମଣ ହେଲା ତ ସମାନ। ଖବର ଦେଲା ବଡ଼ ଭଉଣୀକି, ଶୁଣ ରୋହିଣୀ ଦେଇଗଲା ଡାକି। ପିତାଙ୍କୁ ଚିହ୍ନିଣ କଲା ପ୍ରଣାମ, ଅତି ସ୍ନେହେ ରଖିଲା 4 ଦିନ। ତହୁଁ ପଣ୍ଡା ଆସି ନିଜ ଘରକୁ, ସବୁ ବିଷୟ କହିଲା ପତ୍ନୀକୁ। ସ୍ୱାମୀଠାରୁ ଶୁଣି ସବୁ ବୃତ୍ତାନ୍ତ, ବ୍ରାହ୍ମଣୀ ହେଲା ଅତି ଆନନ୍ଦିତ। ପଣ୍ଡା ପଡ଼ିଆଣୀ ଘେନି ପୁତ୍ରକୁ, ଗଲେ ବହନ ମଗଧ ଦେଶକୁ। ସେଠାରେ ଯାଇ ପ୍ରବେଶ ହୋଇଲେ, ମା ଝିଅ ଚିହ୍ନା ଚିହ୍ନି ହୋଇଲେ।
ରାଜା ତହୁଁ ତୋଳି ନୂଆ ନଅର, ରଖାଇଲେ ଶଳା ଶାଶୁ ଶ୍ୱଶୁର। ଅତି ଆନନ୍ଦେ ବ୍ରାହ୍ମଣୀ ବ୍ରାହ୍ମଣ, ତହିଁ ରହି କାଳ କଲେ ଯାପନ। ଅଲଣା ଓଷା ଦିନ ହେଲା ଯହୁଁ, ମା ଝିଅ ଓଷା କରିଲେ ତହୁଁ। ଧର୍ମକୁ ପୂଜିଲେ ବିଧି ବିଧାନେ, ବର ଦେଲେ ପ୍ରଭୁ ସନ୍ତୋଷ ମନେ। ପାଗଳ ପୁଅ ଭଲ ହୋଇଗଲା, ଯହୁଁ ତା ମାତା ସୂର୍ଯ୍ୟଙ୍କୁ ପୂଜିଲା। ଏଥୁ ଅନନ୍ତେ ବ୍ରାହ୍ମଣୀ ବ୍ରାହ୍ମଣ, ସେ ସ୍ଥାନରେ ରହିଲେ କିଛି ଦିନ। ଯିବା ପାଇଁ କି ନିଜ ନଗରକୁ, ପଣ୍ଡା କହିଲେ ସେ ଝିଅ ଦୁହିଁଙ୍କୁ। ଶୁଣି ଝିଅ ବେନି କର ସମ୍ମତ, ଧନ ରତ୍ନ ମାନ ଦେଲେ ବହୁତ। ବିଦା କରିଦେଲେ ଯାନବାହନେ, କହିଲେ ଓଷା ରଖୁଥିବ ମନେ। ପଣ୍ଡା ପଡ଼ି ଆଣି ଘରକୁ ଯାଇ, ଆନନ୍ଦ ମନରେ ରହିଲେ ତହିଁ। ଶୁକ ମୁଖୁ ଶୁଣି ସର୍ବ ସମ୍ବାଦ, ସନ୍ତୋଷ ମନ ହୋଇଲେ ନାରଦ। କହିଲେ ଧନ୍ୟ ହେଲା ମୋ ଜୀବନ, ନୂତନ ଆଖ୍ୟାନ ଶୁଣିଲା କର୍ଣ୍ଣ। ଏବେ ବହନ ଯିବି ସ୍ୱର୍ଗପୁର, ମେଲାଣି ଦିଅ ଶୁକ ମୁନିବର। ହର୍ଷେ ଶୁକଦେବ ଦେଲେ ମେଲାଣି, ସ୍ୱର୍ଗକୁ ଚଳିଲେ ନାରଦ ମୁନି। ଉଷେଇତ ଶୁଣି ଏ ସମ୍ବାଦ, ହୁଳହୁଳି ଦେଲେ ହୋଇ ଆନନ୍ଦ। ବିଧି ମତେ ଓଷା ପୂଜା ସାରିଣ, ପିଲାଙ୍କୁ ବାଣ୍ଟିଲେ ପ୍ରସାଦ ମାନ। ଏହାକୁ ଯେ ପ୍ରାଣୀ କରିବ ହାସ୍ୟ, ଅନ୍ଧ ବଧିର ସେ ହେବ ଅବଶ୍ୟ। ଧର୍ମଦ୍ରୋହୀ ହୋଇବ ସେ ଜନ, ଅନ୍ତକାଳେ ନରକେ ହେବ ବାସ। ଭକ୍ତିରେ ଓଷା ଯେହୁ କରିବ, ଧନ ଜନ ଗୋପ ଲକ୍ଷ୍ମୀ ପାଇବ। ମୁଁ ଦରିଦ୍ର ଅସାଧୁ ଅତିହୀନ, ପାଠ ଜାଣେ ନାହିଁ ଅତି ଅଜ୍ଞାନ। ସମପୁର ଗ୍ରାମେ ମୋର ବସତି, କବିରାଜି କରିବା ସଦାବୃତ୍ତି। କୁଟୁମ୍ବ ପୋଷଣେ ସର୍ବଦା ରତ, ବେଳ ନ ମିଳିଲେ ଦେଖିବାକୁ ଶାସ୍ତ୍ର। ସୁଧୀଜନ ମାନେ ନ ଧର ଦୋଷ, ଅଲଣା ଓଷାକୁ କଲି ପ୍ରକାଶ। ଉଷେଇତି ମା ମାନେ ଶୁଣ ଚିତ୍ତେ, ମନବାଞ୍ଛା ପୂର୍ଣ୍ଣ ହେବ ନିଶ୍ଚିତ। ଆନନ୍ଦ ମନେ ହୁଳହୁଳି ଦିଅ, ଯେ ଯାହାର ଘର ମାନଙ୍କୁ ଯାଅ। ତୃତୀୟ ଅଧ୍ୟାୟ ଶେଷ ହୋଇଲା, ତାରେଶ୍ୱର।